ଦେଖନ୍ତୁ, ଆମେ ପ୍ରତିବର୍ଷ ସିଦ୍ଧାର୍ଥ ଡିଗ୍ରୀ କଲେଜ ବିନକା ୟୁଥ୍ ରେଡ଼କ୍ରସ୍ ୟୁନିଟ୍ ତରଫରୁ ଆମେ ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜିତ କରୁଛୁ। ଏଇଥର ଏଇଟା ଆମର ଷଷ୍ଠ ଥର ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏ ମହାବିଦ୍ୟାଳୟରେ। ଆଉ ଆଜିର ଏଇ ରକ୍ତଦାନ ଶିବିରରେ ଆମ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଏବଂ ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ସମାଜସେବୀ ଆସି ନିଜର ସ୍ୱଇଚ୍ଛାରେ ଲୋକମାନଙ୍କ ପାଇଁ କିଛି କରିବାର ଉଦ୍ଦେଶ୍ୟ ନେଇ ଲୋକମାନଙ୍କ ପାଇଁ ମାନେ ନିଜର ସେବା ପ୍ରଦାନ କରିବା ପାଇଁ ନିଜେ ରକ୍ତଦାନ କରିକି ଯାଇଛନ୍ତି। ନିଶ୍ଚିତ ଭାବରେ ଏ ମହାବିଦ୍ୟାଳୟ ତରଫରୁ, ୟୁଥ୍ ରେଡ଼କ୍ରସ୍ ୟୁନିଟ୍ ତରଫରୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଇବୁ। ନିଶ୍ଚିତ ଭାବରେ ଆଜି ଆମର ଖାଲି ବ୍ଲଡ଼୍ ଡୋନେସନ୍ କାର୍ଯ୍ୟକ୍ରମ ନୁହେଁ, ପ୍ରତ୍ୟେକଟି କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଆମକୁ ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି। ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ADM ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ସାର୍ ଆସିକି ଆଜି ଏହି କ୍ୟାମ୍ପକୁ ଉଦ୍ଘାଟନ କରିକି ଯାଇଛନ୍ତି। ଖାଲି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନୁହନ୍ତୁ, ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ମଧ୍ୟ ଆମକୁ ଏଇ ମହାନ କାମରେ ଅନେକ ସହଯୋଗର ହାତ ବଢ଼ାଇ ଛାଡ଼ିଛନ୍ତି। ଆମ ସମ୍ବାଦର ପ୍ରତିନିଧି ଶ୍ରୀଯୁକ୍ତ ଅକ୍ଷୟ କୁମାର ପୂଜାରୀ ସାର୍, ତାପରେ ଆମର ବ୍ଲଡ଼୍ ବ୍ୟାଙ୍କ ବୁର୍ଲା ବ୍ଲଡ଼୍ ବ୍ୟାଙ୍କରୁ ଆସିକି ଅନେକ ସମସ୍ତ କର୍ମଚାରୀ ଆସିକି ଆମକୁ ଏଥିରେ ବହୁତ ସାହାଯ୍ୟ କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗର ହାତ ଏ ମହାବିଦ୍ୟାଳୟ ପାଇଁ ରହିଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ତାଙ୍କ ସହଯୋଗର ହାତ ଆମ ମହାବିଦ୍ୟାଳୟ ପାଇଁ ରହିବ। ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟ ବିନକା, ତା'ର ଯେଉଁ NSS ଏବଂ ରେଡ଼କ୍ରସ୍ ୟୁନିଟ୍ ଅଛି, ସେହି ତରଫରୁ ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ କରିଥାଉ ଏବଂ ଯେଉଁ NSS ଏବଂ ରେଡ଼କ୍ରସ୍ର କାର୍ଯ୍ୟକ୍ରମ ଅଧିକାରୀମାନେ ଅଛନ୍ତି ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏବଂ ଏ ବର୍ଷ ଆମେ 50 ଜଣ ସ୍ୱେଚ୍ଛାସେବୀମାନଙ୍କୁ ନେଇ ରକ୍ତଦାନ କରିବାର ଗୋଟେ ବ୍ୟବସ୍ଥା ରଖାଯାଇଥିଲା ଏବଂ ମୁଁ ଭାବୁଛି ଏଇ ଯେଉଁ ଅନୁଷ୍ଠାନର ଏଇ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ଯେଉଁମାନେ ରକ୍ତ ପାଇଁ ଦରକାର କରୁଛନ୍ତି ସେମାନଙ୍କୁ ଆମେ ରକ୍ତଦାନ କରିଥିବାରୁ ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ଆଗାମୀ ଦିନରେ ସାହାଯ୍ୟର ହାତ ନିଶ୍ଚିତ ଭାବରେ ବଢ଼େଇବି ଏବଂ ମୁଁ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ, ରକ୍ତଦାତାମାନଙ୍କୁ ଅନୁଷ୍ଠାନ ତରଫରୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଉଛି।